ସୋମାଲିକାଙ୍କ ବିଧାୟକ ବିଜୟ ଶଙ୍କରଙ୍କ ପ୍ରତାରଣା ଅଭିଯୋଗ ମାମଲା ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୋମାଲିକା ଦାସ। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଜଗତସିଂହପୁର ପୁଲିସ ଘଟଣାର ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ହାଇକୋର୍ଟରେ ବିଜୟ ଶଙ୍କର ଓ ପୁଲିସ ନାଁରେ ମାମଲା ଦାୟର କରିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଲଢ଼େଇ ଜାରି ରହିବ କହିଛନ୍ତି ସୋମାଲିକା। ତିର୍ତ୍ତୋଲ ବିଜେଡି ବିଧାୟକ ବିଜୟ ଶଙ୍କର ଦାସଙ୍କ ନାଁରେ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା, ଅନେକ ମହିଳାଙ୍କ ସହ ସମ୍ପର୍କ, ଦୁଷ୍କର୍ମ ଓ ସେକ୍ସ ରାକେଟ୍ ଚଳାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୋମାଲିକା। ଏ ନେଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ ସୋମାଲିକା, ହେଲେ ପୁଲିସ ତଦନ୍ତ ନ କରିବାରୁ ସୋମାଲିକା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପୁଲିସକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ, ହେଲେ ପୁଲିସ ଘଟଣାର ତଦନ୍ତ କରୁନଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ପ୍ରତିନିଧି ତାପସ ଦାସ। ତାପସ, ବିଜୟ ଶଙ୍କରଙ୍କ ପ୍ରତାରଣା ମାମଲାରେ ସୋମାଲିକା ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପୁଲିସ ଘଟଣାର ତଦନ୍ତ କରୁନଥିବା ସେ ଅଭିଯୋଗ କରିଛନ୍ତି। ନିହାତି ଭାବରେ ନୀଳିମା, ଦେଖନ୍ତୁ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ମନେଥିବ ଗତ ବର୍ଷ ପୂର୍ବେ ସୋମାଲିକା ମଧ୍ୟ ସମାନ ଅଭିଯୋଗ ନେଇ ଯେତେବେଳେ ଜଗତସିଂହପୁର ଏସ୍ସି ଏବଂ ପୁଲିସକୁ ଅଭିଯୋଗ କରିଥିଲେ ବିଜୟ ଶଙ୍କରଙ୍କ ନାମରେ, ଯିଏ ବିଜୟ ଶଙ୍କର ଯିଏ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ, ତ ଏହାକୁ ଘଟଣା ନେଇ ପୁଲିସ ଘଟଣାର ତଦନ୍ତ କରିନଥିବା ସୋମାଲିକା ଅଭିଯୋଗ କରିବା ସହିତ ମାନ୍ୟବର କୋର୍ଟଙ୍କ ଦ୍ୱାରା ଶୋଇଥିଲେ। କୋର୍ଟଙ୍କ ଛାତ ପୁଲିସ ଉପରେ ପଡ଼ିଥିଲା, ପୁଲିସ ମଧ୍ୟ ଘଟଣାର ତଦନ୍ତ କରିଥିଲା। କିନ୍ତୁ ଦେଖନ୍ତୁ ନୀଳିମା, ଏପର୍ଯ୍ୟନ୍ତ ପୁଲିସ କ'ଣ ତଦନ୍ତ କଲା, ଘଟଣାକୁ କିଭଳି ଭାବରେ ଗୁରୁତ୍ୱ ସୂଚନା ହେଲା ଏବଂ କ'ଣ ସବୁ ତଦନ୍ତ କଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲା ନାହିଁ, କିମ୍ବା ଯେଉଁ କଥା ସୋମାଲିକା ଅଭିଯୋଗ କରୁଛନ୍ତି ଘଟଣାର ତଦନ୍ତ କରାଗଲା ନାହିଁ, ଯାହାକୁ ନେଇ ମଧ୍ୟ ସୋମାଲିକା ଆଜି ପୁଣି ମାନ୍ୟବର କୋର୍ଟଙ୍କ ଦ୍ୱାରା ଶୋଇଛନ୍ତି। ଏବଂ ଆମେ କହିପାରିବା ପୁଣି ମଧ୍ୟ କୋର୍ଟଙ୍କ ଛାତ ପୁଲିସ ଏବଂ ବିଧାୟକ ଉପରେ ପଡ଼ିପାରେ, ପୁଲିସ ମଧ୍ୟ ଘଟଣା ପୁଣି ତଦନ୍ତ କରିପାରେ। କିନ୍ତୁ ନୀଳିମା, ଦେଖନ୍ତୁ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ମହିଳା ନ୍ୟାୟ ପାଇଁ ବାରମ୍ବାର ଥାନା କୋର୍ଟର ଦ୍ୱାରସ୍ଥ ହେଉଛି କିନ୍ତୁ ନ୍ୟାୟ ପାଇପାରୁନାହିଁ। ଏଥିପାଇଁ ଆମେ ଏଇ କଥା କହିବା, ଜଣେ ଯେହେତୁ ବିଜୁ ଜନତା ଦଳର ଶାସକ ଦଳର ବିଧାୟକ ରହୁଛନ୍ତି, ହୁଏତ ପୁଲିସ ଚାପରେ ଚେପା ହୋଇଥାଇପାରେ। କିନ୍ତୁ ଆପଣଙ୍କର ମନେଥିବ ଆଉ ଗୋଟେ କଥା ମଧ୍ୟ କହିବି, ଯେତେବେଳେ ଜଗତସିଂହପୁର ପୂର୍ବତନ ଏସ୍ପି ଅଖିଳେଶ ଥିଲେ ସେତେବେଳେ ମଧ୍ୟ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ହାତକୁ ଟେକି ଦେଇଥିଲେ, କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିବେ ବୋଲି ସେତେବେଳେ ମଧ୍ୟ କୁହାଗଲା। କିନ୍ତୁ କ୍ରାଇମବ୍ରାଞ୍ଚ ମଧ୍ୟ କ'ଣ ତଦନ୍ତ କଲା ତାହା ସ୍ପଷ୍ଟ ହୋଇପାରିଲା ନାହିଁ, ପୁଲିସ ଏହି ଘଟଣାକୁ ନେଇ କ'ଣ ତଦନ୍ତ କଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରିଲା ନାହିଁ। ବାରମ୍ବାର ସୋମାଲିକା ତଦନ୍ତ ପାଇଁ ପୁଲିସ ପାଖକୁ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୁଲିସ ତଦନ୍ତ ରିପୋର୍ଟ ଦେଲା ନାହିଁ ଏବଂ ସେତେବେଳେ ମଧ୍ୟ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏବେ ପୁଣି ସେମାନେ କଥା ଆମେ କହିବା, ସୋମାଲିକା ଯାହା ଆମକୁ ଆଜି ପ୍ରତିକ୍ରିୟା ରଖୁଥିଲେ, ଯାହା ଆମକୁ କହୁଥିଲେ, ସେ ମଧ୍ୟ ଆଜି ପୁଣି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, ଯେଉଁଥିରେ କି ବିଜୟ ଶଙ୍କର ଅଛନ୍ତି ଏବଂ ଜଗତସିଂହପୁର ପୁଲିସ ଜଗତସିଂହପୁର ଏସ୍ପିଙ୍କ ନାମରେ ମାମଲା ଦାୟର କରିଛନ୍ତି। ଅପେକ୍ଷା କରିବା ପାଇଁ ପଡ଼ିବ ଏ ଘଟଣାକୁ କିଭଳି ଭାବରେ ତଦନ୍ତ କରାଯାଉଛି ଏବଂ ସୋମାଲିକା ଯେଉଁ କଥା କହୁଛନ୍ତି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ନ୍ୟାୟର ଲଢ଼େଇ ମୁଁ ଲଢ଼ିବି। ଯେହେତୁ ମୁଁ ଜଣେ ମହିଳା, ଯେ ବିଜୁ ଜନତା ଦଳ ମାଆକୁ ସମ୍ମାନ କଥା କହୁଛି, ନାରୀକୁ ସମ୍ମାନ କଥା କହୁଛି, ମୁଁ ବି ଜଣେ ମହିଳା, ମୁଁ କ'ଣ ମହିଳାରେ ଗଣା ହେଉନି ନା ମୋର ସମ୍ମାନ ନାହିଁ, ଏ କଥା ଯେତେବେଳେ ସୋମାଲିକା କହୁଛନ୍ତି, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ମାନ୍ୟବର କୋର୍ଟଙ୍କ ଛାତ କିଭଳି ଭାବରେ। ଦେଖନ୍ତୁ ଏଥର ସ୍ପେସିଫିକାଲି ଯଦି କହିବେ, କେବଳ ବିଜୟ ଶଙ୍କର ନୁହଁ, ବିଜୟ ଶଙ୍କର ତା ସହିତ ଜଗତସିଂହପୁର ପୁଲିସ ବିରୋଧରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୋମାଲିକା। ନିହାତି, ଦେଖନ୍ତୁ ଆମେ ଯେଉଁ କଥା ସୋମାଲିକା ଆମକୁ କହୁଥିଲେ, ଜଗତସିଂହପୁର ପୁଲିସ ଏବଂ ବିଧାୟକ ନାଁରେ ସେ ମଧ୍ୟ ଆଉ ଥରେ ମାମଲା ରୁଜୁ କରିଛନ୍ତି ଏବଂ ଏ କଥା କହିଛନ୍ତି ପୁଲିସ ଘଟଣାର କ'ଣ ତଦନ୍ତ କରିଛି, ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ପାଇଁ ଏ କଥା ମଧ୍ୟ କହିଛନ୍ତି, ଯେ ପର୍ଯ୍ୟନ୍ତ ପୁଲିସ ଘଟଣାର ତଦନ୍ତ ନ କରିଛି ସୋମାଲିକା ସେ ପର୍ଯ୍ୟନ୍ତ ନ୍ୟାୟର ଲଢ଼େଇ ଲଢ଼ିବେ। ଏବଂ ବିଜୟ ଶଙ୍କର ଯେଉଁ କଥା କହିଥିଲେ, ସତର ପ୍ରେମ କରିଥିଲେ, ପ୍ରେଗନେନ୍ସି ନଷ୍ଟ କରିବା, ବିବାହ ଲାଗି ପ୍ରତାରଣା ଦେବା ଏବଂ ପ୍ରେମ କରି ପ୍ରତାରଣା ଦେବା ଭଳି ଅନେକ ଘଟଣା, ଯାହାକୁ ନେଇ ମଧ୍ୟ ଆପଣଙ୍କର ମନେ ଥିବ, ଅନେକ ଘଟଣା ନେଇ ମଧ୍ୟ ସୋମାଲିକା ପ୍ରମାଣ ସହିତ ଦେଇଛନ୍ତି ଏବଂ ଏ କଥା ଅପେକ୍ଷା କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ଲଢ଼େଇ ଜାରି ରହିବ କହିଛନ୍ତି ସୋମାଲିକା। ସେ ହାଇକୋର୍ଟରେ ବିଜୟ ଶଙ୍କର ଏବଂ ପୁଲିସ ନାଁରେ ମାମଲା ଦାୟର କରିଛନ୍ତି। ଧନ୍ୟବାଦ ତାପସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।